ଗଙ୍ଗା ଏକ୍ସପ୍ରେସୱେ ମିରଟରୁ ପ୍ରୟାଗରାଜର 12 ବିନା 13 ଘଣ୍ଟାର ଦୂରତାକୁ କିପରି 6 ବିନା 7 ଘଣ୍ଟାରେ ସମ୍ପୂର୍ଣ୍ଣ କରାଇବ, ଆସନ୍ତୁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ମିରଟରୁ ପ୍ରୟାଗରାଜ ଯିବା ପାଇଁ ଦୁଇଟି ରାସ୍ତା ଅଛି। ଗୋଟିଏ ରାସ୍ତା ହେଉଛି ମିରଟ, ମୋରାଦାବାଦ, ଲକ୍ଷ୍ନୌ ଏବଂ ଲକ୍ଷ୍ନୌରୁ ପ୍ରୟାଗରାଜ, ଯେଉଁଥିରେ ପ୍ରାୟ 13 ଘଣ୍ଟା ଲାଗେ। ଦ୍ୱିତୀୟଟି ହେଉଛି ମିରଟ, ଆଗ୍ରା, କାନପୁର ଏବଂ କାନପୁରରୁ ପ୍ରୟାଗରାଜ, ଯେଉଁଥିରେ ପ୍ରାୟ 11 ବିନା 12 ଘଣ୍ଟା ଲାଗେ। କିନ୍ତୁ ଗଙ୍ଗା ଏକ୍ସପ୍ରେସୱେ ମିରଟ ଜିଲ୍ଲାର ବିଜୋଲି ଗାଁ ନିକଟରୁ ଆରମ୍ଭ ହେବାକୁ ଯାଉଛି। ଏହାପରେ ଏହା ହାପୁର, ବୁଲନ୍ଦସହର, ଅମରୋହା, ସମ୍ଭଳ, ବଦାଉଁ, ଶାହଜାହାନପୁର, ହରଦୋଇ, ଉନ୍ନାଓ, ରାୟବରେଲି, ପ୍ରତାପଗଡ଼ ଏବଂ ପ୍ରତାପଗଡ଼ରୁ ପ୍ରୟାଗରାଜର ଜୁଦାପୁର ଦାଣ୍ଡଗାଁ ନିକଟରେ ଶେଷ ହେବ। ଏଥିରେ ୟୁପିର ମୋଟ 10ଟି ଜିଲ୍ଲା ଅନ୍ତର୍ଭୁକ୍ତ ଏବଂ ଏହାର ମୋଟ ଲମ୍ବ ପ୍ରାୟ 594 କିଲୋମିଟର। 6 ଲେନ୍ ବିଶିଷ୍ଟ ଏହି ଏକ୍ସପ୍ରେସୱେକୁ ଆଗକୁ 8 ଲେନ୍ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇପାରିବ। ଏହା ସମ୍ପୂର୍ଣ୍ଣ ରୂପେ ଏକ ଆକ୍ସେସ୍ ରୋଡ୍, ଆକ୍ସେସ୍ କଣ୍ଟ୍ରୋଲ୍ଡ ଏକ୍ସପ୍ରେସୱେ, ଅର୍ଥାତ୍ ଆପଣ ମଝିରେ କେଉଁଠୁ ବି ଏହା ଉପରକୁ ଚଢ଼ି ପାରିବେ ନାହିଁ କି ଓହ୍ଲାଇ ପାରିବେ ନାହିଁ। ଏହାର ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ କେବଳ ନ୍ୟାସନାଲ ହାଇୱେ, ଷ୍ଟେଟ୍ ହାଇୱେ କିମ୍ବା ମେଜର ଡିଷ୍ଟ୍ରିକ୍ଟ ରୋଡ୍ ସହିତ ସଂଯୁକ୍ତ ରହିବ, ଯାହା ଫଳରେ ଏହି ଏକ୍ସପ୍ରେସୱେରେ ଟ୍ରାଫିକ୍ ନାମମାତ୍ର ରହିବ। ଏହି ଏକ୍ସପ୍ରେସୱେ ଆରମ୍ଭ ହେବା ଦ୍ୱାରା ପଶ୍ଚିମ ୟୁପିରୁ ପୂର୍ବ ୟୁପି ମଧ୍ୟରେ ହାଇ ସ୍ପିଡ୍ କନେକ୍ଟିଭିଟି ଉଭୟ ଅଞ୍ଚଳର ବ୍ୟବସାୟୀ, ଚାଷୀ ଏବଂ ଧାର୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବ। କାରଣ ପ୍ରୟାଗରାଜ ନିକଟରେ ବାରାଣସୀ, ମିର୍ଜାପୁରରେ ମା ବିନ୍ଧ୍ୟାଚଳ ଧାମ, ଚିତ୍ରକୂଟ ଏବଂ ଏଠାରୁ କିଛି ଦୂରରେ ଅଯୋଧ୍ୟାଜୀ ଧାମ ମଧ୍ୟ ଅଛି। କଣ ଗଙ୍ଗା ଏକ୍ସପ୍ରେସୱେ ଆପଣଙ୍କ ଜିଲ୍ଲା ଦେଇ ଗତି କରୁଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହିପରି ଅଧିକ ଭିଡିଓ ପାଇଁ ଆମର ଓଡିଓଜି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଫଲୋ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।